ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ଦେଖେଇବି ତ ଭଲ ପାରା ଆପଣ କେମିତି ଚିହ୍ନିବେ ଆଉ ତା'ର ପୋଜିସନ୍ କ'ଣ ଥବ କ'ଣ ନାହିଁ, କେମିତି କ୍ୱାଲିଟିର ଥାଏ ଭଲ ପାରା, ତ ଆଖି କେଉଁ କ୍ୱାଲିଟିର ଥିଲେ ସେ ପାରା ଉଡ଼ନ୍ତି। ଚାଲନ୍ତୁ, ଡେରି କରି ଷ୍ଟାର୍ଟ କରିଦେବା ଆମେ ବ୍ଲଗ୍ଟିକୁ। ତ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଫାଷ୍ଟ ଆପଣଙ୍କୁ ଦେଖୁଛି ଡେଣାର, ଡେଣା କେଉଁ କ୍ୱାଲିଟି ହେବା ଦରକାର ଆଉ ପାରାଟା ଡେଣା ସକାଶୁ ହିଁ ପାରା ଉଡ଼େ, ନଚେତ୍ ଆଉ କୌଣସି ସେତେ ଇଏ ନଥାଏ। ତ ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଡେଣାର ସକ୍ଟା କରୁଛି। ଡେଣା ଆପଣ ଦେଖନ୍ତୁ କେଉଁ ପୋଜିସନ୍ ହେବା କଥା। ଆପଣମାନଙ୍କୁ ନିହାତି କହିବି କେମିତିଆ ଡେଣା ହେଲେ ପାରାଟା ଉଡ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ପାରାଟା, ଦେଖନ୍ତୁ କଲିପର, ଦେଖନ୍ତୁ, ଦେଖନ୍ତୁ। ଦେଖିଲେ ଆପଣମାନେ ଡେଣା? ତ ଦୁଇ ଡେଣାର ଆପଣମାନେ ଯଦି ପାରାବାଲା ଯିଏ ଦେଖିବେ ଏଇ ଭିଡ଼ିଓଟାକୁ, ଯିଏ ଆଗରୁ ପାରା ରଖିଥିବେ, ତ ସିଏ ଜାଣିପାରିବେ ଡେଣା ବିଷୟରେ, ସେମାନେ ନଲେଜ୍ ଥବ। କିନ୍ତୁ ଯେଉଁମାନେ ନୂଆ ରଖୁଛନ୍ତି, ବହୁତ ଜାଗାକୁ ଯାଇଥିବେ, ଆପଣମାନଙ୍କୁ ଠକିଦେବେ। ଏଇଟା ଭଲ ପାରା କହିକି, ଏଇଟା ଅଧିକ ସମୟ ଉଡ଼ିବ, ଏଇଟା ଏତିକି ସମୟ ଉଡ଼େ, ସେତିକି ସମୟ ଉଡ଼େ କହିକି, ଆପଣ ଜାଣିନଥିବେ, ଡେଣା ଚିହ୍ନି ନଥିବେ, ଆଖି ଚିହ୍ନି ନଥିବେ, କିଛି ଚିହ୍ନି ନଥିବେ। ତ ପାରା ଆପଣ ଅଧିକା ପଇସା ଦେଇକି ପାରା ନେଇ ଆସିବେ, କିନ୍ତୁ ଘରେ ଉଡ଼ୁନଥିବ, ଆ ଛାତ ତା ଛାତ ଯାଉଥିବ, କିଛି ଲାଭ ହେବନି। ତ ଆପଣମାନଙ୍କୁ ଫାଷ୍ଟ ଦେଖିବାର ଅଛି ଡେଣା। ତ ଦେଖନ୍ତୁ ଡେଣା, ଡେଣାର ସଦାବେଳେ ଏଇ କଲି ଦେଖୁଛନ୍ତି ଆପଣମାନେ, ଏଇଟା କଲି କୁହାଯାଏ। ଏଇ ଯେଉଁ ପର, ଏଇ କଲି କୁହାଯାଏ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ମୁଁ ଆଉ ପର କାଟି ଦେଇଛି। ତ ଦେଖନ୍ତୁ, ଏଇ ଯେଉଁ କଲି ଅଛି, ଏ କଲି ସଦାବେଳେ ଚଉଡ଼ା ରହିବା ଦରକାର। ଏଇ ଯେଉଁ କଲି, ଏ କଲି ଚଉଡ଼ା ରହିବା ଦରକାର। ଫାଷ୍ଟ କଥା ହେଲା ଏଇଟା ଚଉଡ଼ା ରହିବା ଦରକାର। ତାପରେ ଚଉଡ଼ା ରହିକି ଟିକେ ଲମ୍ବା ରହିବା ଦରକାର। ଲାଞ୍ଜକୁ ପର ସମାନ ରହିବା ଦରକାର। ଦେଖନ୍ତୁ, ମୋର ଲାଞ୍ଜକୁ ପର ସମାନ ପୁରା ଅଛି ଏଇଠି। ଦେଖନ୍ତୁ, ଲାଞ୍ଜକୁ ପର ସମାନ ରହିବା ଦରକାର। ତା ସହିତ ଯେଉଁ ଏଇ ପର ଅଛି, କଲିପର ଅଛି, କଲିପର ମୁନିଆ ରହିବା ଦରକାର। ମାନେ ପରଟା ଖଣ୍ଡା ସେପ୍ରେ ରହିବା ଦରକାର। ଖଣ୍ଡା ସେପ୍ରେ ରହିଲେ ହିଁ ପାରାଟା ଗୋଟେ ଠାଣିମାଣିରେ ଆସେ ଏବଂ ପାରାଟା ଭଲ ଉଡ଼ିବାର ଚାନ୍ସ ଥାଏ। ତ ଆଉ ଗୋଟେ ମୁଖ୍ୟ ଜିନିଷ ବି ଅଛି, ଆଖି। ତ ଆଖି ଆପଣମାନେ ସହ କରନ୍ତୁ। ଆଖି ଦେଖନ୍ତୁ, ଆଖି ଆପଣ ଦେଖିଲେ ଭଲ ପାରାର ଆଖି ଏଇ କ୍ୱାଲିଟିର ରହିବ। ତ ଆଖିର ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆଖିରେ ଖାଲି ଏଇ କ୍ୱାଲିଟିଟା ଦେଖେଇ ଦେଉଛି। ଦେଖନ୍ତୁ ଆଖି, ଥଣ୍ଟ, ନଖ। ତ ବେସିକାଲି ଆପଣ ଯଦି ତ ଉଡ଼େଇବାକୁ ଚାହୁଁଛନ୍ତି, ତ ଆଖି ଏଇଭଳି ଆଖି ଆପଣ ବାଛିକି ଆଣିପାରିବେ। ଦେଖନ୍ତୁ ଏଇଭଳି ଆଖି, ଆଖି ଦେଖନ୍ତୁ, ଟେଲ୍ ଦେଖନ୍ତୁ, ତା ନାଞ୍ଜ। ତ ଏଇ ପାରାଟା ମୋ ଘରଠି 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ଦମ୍ କରିଛି। ତ ମୁଁ ତାପରେ ପର କାଟିଦେଲି, କାହିଁକି ନା ଏବେ ଟିକେ ଶୀତ ଦିନ ଯେହେତୁ ବହିରା ଅଧିକାଂଶ ମାରୁଛନ୍ତି, ପାରା ଉଡ଼ିଲେ ବହିରା ମାରିଦେବେ, ସେଥିପାଇଁ ପର କାଟି ଦେଇଛି। ତ ଆପଣ ଯେତେବେଳେ ବି ଆଣିବେ ପାରାର, ସଦାବେଳେ ଗୋଟେ ଗୋଟେ ପାରା ଅଛନ୍ତି, ତା ପର ଭଲ ଥବ, ଆଖି ଭଲ ଥାଏ ଏବଂ ବସିଆ ଠାଣି ବାଗ ନଥିଲେ ପାରା ଭଲ ଉଡ଼ନ୍ତିନି। ତ ବସିଆ ଠାଣି ସଦାବେଳେ ଆପଣ ଦେଖିଥିବେ, ଯେତେବେଳେ ନାଗ ସାପଟାକୁ ଫଣା ମାନେ ଟିକେ ରଗେଇ ଦେଲେ କେମିତି ଫଣା କରିଦିଏ, ତ ସେମିତି ନାଗ ସାପ ଯେମିତି ଛିଡ଼ା ହୁଏ, ତ ପାରାଟା ସେମିତି ଛିଡ଼ା ହେଇଥିବା ଦରକାର। ଛାତିକି ଦେଖେଇକି ଛିଡ଼ା ହେଇଥିବା ଦରକାର, ଛାଁଟେଇକି ଛିଡ଼ା ହେଇଥିବା ଦରକାର। ତ ଆଉ ନେସମା ଦେଉଳିଆ ପାରାଙ୍କ ଭଳିଆ ତଳେ ଏମିତି ଗୁମ୍ ହେଇକି ବସିଥିବ, ସେ ପାରା କେବେ ହେଲେ ଆଣିବେନି। ଆଣିଲେ ଆପଣଙ୍କ ଲସ୍ ହେବ, ଉଡ଼ିବେନି ସେ ପାରା। ଆଉ ବେସିକାଲି ସେ ପାରା କଟିଯାଆନ୍ତି, ଇଆଡ଼େ ସିଆଡ଼େ ହେଇକି ପଳାନ୍ତି, ତା ମୁଣ୍ଡ ଥୟ ରୁହେନି। ତ ପାରା ଯେତେବେଳେ ଆଣିବେ, ତ ପର ଦେଖିବେ ଆଗ, ପାରା ପର ଦେଖିବେ। ଆଖି ଆପଣଙ୍କୁ ଦେଖେଇଲି, ଏଇ ଟାଇପ୍ର ଆଖି ଆଣିବେ। ଦେଖନ୍ତୁ, ଏଇ ଡୋଳାଟା ଖାଲି ଗୋଟେ ଆପଣଙ୍କୁ କହିଦେଉଛି। ଏଇ ଯେତେବେଳେ ପାରା ଆଣିବେ, ଆଖି ସଫା ଥବ, ବାସ୍। ସେ ଯେଉଁ ଡୋଳାଟା ପୁରା ଛୋଟ କରୁଥିବା ଦରକାର। ଖରା ହଉ କି ଛାଇରେ ହଉ, ଛୋଟ ରଖୁଥିବା ଦରକାର ବେସିକାଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଯେଉଁ କରିବି, ସେଇଟା ଛାଡ଼ିବି, ଆପଣ ଦେଖିବେ। ତ ଆଖି ଉପରେ ପୁରା ନଲେଜଟା ଆପଣଙ୍କୁ ସେୟାର କରିବି। ତ କେଉଁ ଟାଇପ୍ର ଆଖି, କେମିତି ଆଖିଟା ଉଡ଼ନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ପର ଉପରେ, ପର ସଦାବେଳେ ତଲୁଆର ଭଳିଆ ରହିବା ଦରକାର, ଖଣ୍ଡା ଟାଇପ୍ର ପର ରହିବା ଦରକାର ଏବଂ ମୁନିଆ ରହିବା ଦରକାର। ମୁନିଆ ରହିଲେ ସେ ପାରାଟି ହିଁ ଭଲ ଉପରେ ଦମ୍ କରିଥାଏ ଏବଂ ଭଲ ରେଜଲ୍ଟ ବି କରିଥାଏ। ତାପରେ ପାରାଟା ଯେତେବେଳେ ନଖ ସେମ୍ ହେବା ଦରକାର। ଥଣ୍ଟ ଯେଉଁ କ୍ୱାଲିଟିର ହେବା ଦରକାର, ଥଣ୍ଟଟା ମାନେ ଯେଉଁ କଲର୍ର, ନଖ ବି ସେଇ କଲର୍ ହେବା ଦରକାର। ମେନ୍ ହେଲା ନଖ, ଥଣ୍ଟ। ତା ଏଇଟା ହେଲା ଜାତି। ଜାତି ତା ଦେହରୁ ଜଣାପଡ଼େ ତ ପାରାଟା କାହା ସାଥିରେ କ୍ରସ୍ ହେଇଛି କି କ୍ରସ୍ ହେଇନି। ତ ଭଲ ପାରାଙ୍କ ତାଙ୍କ ରୂପ ଢାଞ୍ଚା ସେ ନଖ ଆଉ ଥଣ୍ଟରୁ ଜଣାପଡ଼େ, ଜାତିଆ ପାରା ଯାହା କୁହନ୍ତି। ଆଉ କାହିଁକିନା ମାଛିଆର ବି ଧଳା ନଖ ରୁହେ, କିନ୍ତୁ ମାଛିଆଟା ବୋଲି ମୁଁ ଯେଉଁଟା କହୁଛି, ଆପଣଙ୍କୁ ଦେଖାଉଛି ମାଛିଆ କେଉଁଟା କୁହାଯାଏ। ତ ଆମର ଏପଟେ ମାଛିଆ ବୋଲି ୟାକୁ କୁହାଯାଏ। ନୀଳ ପର ଥବ ତ ମାଛିଆ ବୋଲି ୟାକୁ ଆମେ କହୁ। ଧଳା ଦେହରେ ମାଛିଆ ଥବ, କିନ୍ତୁ ଆର ବି କ୍ୱାଲିଟି ଅଛି। ଗୋଡ଼ ନଖ ପୁରା କଳା ରହିବ, ଥଣ୍ଟ ବି ଗୋଟେ ମଛା ରହିବ। ଇଏ ହେଲା ମାଛିଆ, ନୀଳ ମାଛିଆ। ଆଗରୁ ସେ ମାଛିଆ ବହୁ ଲୋକଙ୍କ ପାଖରେ ଥିଲେ, ଏବେ ବେସିକାଲି କାହା ପାଖରେ ନାହିଁ ମାଛିଆ। ଆପଣ ଯଦି ଭଲ ପାରା ଆଣିବେ, ଭଲ ପାରାର ଗୋଟିଏ ରଙ୍ଗ ରହିବ। ମାନେ କି ଆପଣ ଦେଖିବେ ବଡି କଲର୍ ଆଉ ତା ଥଣ୍ଟ କଲର୍, ତା ନଖ କଲର୍, ଆଖି, ଏରା ସବୁ ଦେଖିକି ଆଣିବାର ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଖି କେଉଁ କ୍ୱାଲିଟିର ହେବା ଦରକାର। ଏଇ ପାରାଟା ଆଖି ଦେଖି ଦିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆଖି ଏଇ କ୍ୱାଲିଟିର ଅଛି ଆଖି। ତ ନଖ ଆପଣମାନେ ଦେଖିଲେ। ଆଉ ସବୁଠାରୁ ପାରା ଯେତେବେଳେ ଆଣିବେ, ଷ୍ଟାଣ୍ଡିଂ ପୋଜିସନ୍ଟା ମାନେ ଆପଣ ଯେମିତି କହିଥିଲି ଫାଷ୍ଟରୁ, ସାପ ଟାଇପ୍ର ହେଇକି ରହିବା ଦରକାର। କାହିଁକିନା ସେଇଭଳିଆ ରହିଲେ ହିଁ ପାରାଟା ଛାଁଟ ଦେଖାଯାଏ, ଅଧିକ ସମୟ ଉଡ଼ିବାର ବହୁତ ଚାନ୍ସ ଥାଏ। ଆଉ ମେନ୍ କଥା ହେଲା ପାରାଙ୍କର ହେଲା ଡେଣା। ଡେଣା ବାଗ ନଥିଲେ ପାରା ଉଡ଼ିବେନି, ଅଧିକ ସମୟ ଉପରେ ଦମ୍ କରିବେନି। ଫାଷ୍ଟ ହେଲା ଡେଣା। ତ ଆଖି ବହୁତ ପ୍ରକାର ଆଖି ଅଛି। ଆପଣମାନେ ଆଖି ଗୋଟେ ଆଖି ତ ଚିହ୍ନି ପାରିବେନି। ସେଥିପାଇଁ ଆଖିର ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଯାହାଦ୍ୱାରା ଜାଣିପାରିବେ ଆଖି କେଉଁ କ୍ୱାଲିଟି ହେବା ଦରକାର। ଆପଣମାନେ ଡେଣା ସହ କରନ୍ତୁ। ପାରାଟା ଷ୍ଟାଣ୍ଡିଂ ପୋଜିସନ୍ ସଦାବେଳେ ନାଗ ସାପ ଟାଇପ୍ର, ମାନେ ଟିକେ ଛାଁଟ ହେଇକି ବସୁଥିବା ଦରକାର। ଆଉ ନାଞ୍ଜ ପର ସହିତ ଡେଣା ପର ପୁରା ଦେଖନ୍ତୁ ପୁରା ରହିବା ଦରକାର। ତ ସେ ପାରା ଅଧିକ ଦମ୍ କରିବେ। ଆଉ ପାରା ଟେଲ୍ ବାଲାନ୍ସ ପୁରା, ଏ ଟେଲ୍ ବାଲାନ୍ସ ଦେଖନ୍ତୁ, ପୁରା ବଡି ବଡି ସହିତ ପୁରା ଗୋଟିଏ ସରଳ ରେଖାରେ ରହିବା ଦରକାର। ସେଇ ପାରା ହିଁ ଉପରେ ଅଧିକ ସମୟ ଦମ୍ କରେ। ଏକଥା ମୁଁ କହୁନି, ଆପଣମାନେ ଯେଡ଼େ ବଡ଼ ପାରାବାଲାଙ୍କୁ ପଚାରନ୍ତୁ, ସେମାନେ କହିବେ ଆପଣମାନଙ୍କୁ। ତ ପାରା ଏଇ କ୍ୱାଲିଟିର ହିଁ ପାରା ବାଛିକି ଆଣିଲେ ଆପଣମାନେ ଠିକ୍ ପାରା ପାଇବେ। ଯଦି ଆପଣମାନେ ଅଲଗା କ'ଣ ଯିଏ ଯାହା କହିଦେଲା, ଆପଣମାନେ ନେଇକି ପଳେଇ ଆସିଲେ ପାରା ନ ଜାଣି ନ ଶୁଣି, ତ ପାରା ଘରେ ଉଡ଼ିବାର ଚାନ୍ସ ହିଁ ନାହିଁ। ଆ ଛାତ ତା ଛାତ ବସିବ, ଉଡ଼ିବନି। ତ ଆଣି କିଛି ଲାଭ ନାହିଁ, ପଇସା ଅଧିକ ଖର୍ଚ୍ଚ କରି କିଛି ଲାଭ ନାହିଁ। ତ ଆଣ ଭିଡ଼ିଓଟା ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।